जी ମୁଁ ଆଉ ମୋ ସାଙ୍ଗ ବାହାରି ପଡ଼ିଥିଲୁ ମାର୍କେଟକୁ ବହୁତ ସାରା କାମରେ। ମୁଁ ଟିକେ ଫାଷ୍ଟ ଯାଇଥିଲି କି ଜନସେବା କେନ୍ଦ୍ର। ମୁଁ ଯେଉଁ କାମରେ ଯାଇଥିଲି ସେ କାମ ହେଇପାରିଲାନି ମୋର ସେଠି। ତାପରେ ଆମେ ଯାଇଥିଲୁ ଏଟିଏମ୍କୁ। ପାଖରେ ପହଞ୍ଚି ଯାଇ ଦେଖିଲା ବେଳକୁ ସେଠି ବହୁତ ସାରା ଭିଡ଼ ହେଇଥିଲା। ସେଥିପାଇଁ ଗୋଟେ ଛାଇ ଜାଗାରେ ଯାଇକି ବସିଲା ପରେ ଫାଙ୍କା ହେଲା ପରେ ଆମେ ଯାଇକି ବସିଥିଲୁ। ଗରମ ବହୁତ ହେଉଥିଲା ସେଥିପାଇଁ ଆମେ ଜଣେ ଏସିରେ ବସିଯାଇଥିଲୁ। ତାପରେ ଉପରେ ଲାଇନ୍ ଲାଗିଛନ୍ତି। ପୁଣି ଆମକୁ ୱେଟ୍ କରତେ ପଡ଼ିଲା, ଲୋକ ହେଇଯାଇଥିଲେ। ମୋତେ ଲାଗୁଛି ମୋର ଆଜି କୌଣସି ବି କାମ ହେଇପାରିବନି। ସମସ୍ତେ ପଳେଇ ସାରିଲା ପରେ ମୋ ସାଙ୍ଗ ଯାଇଥିଲା କି ଏଟିଏମ୍ରୁ ପଇସା ଉଠାଇବା ପାଇଁ। ତାର କାମ ସରୁ ସରୁକା ପୁଣି ଜଣେ ଭଉଣୀ ଆସିକି କହିଥିଲେ କି ମୋର କ'ଣ ପଇସା ଉଠାଇବା ପାଇଁ। ସେ ତାର ପଇସା ଉଠାଉଥିଲା, ମୁଁ ମୋର ଏଠିକି ବସିଥିଲି। ଆମେ ଦୁଇ ଜଣ ଟିକେ ପେଟ ପୂଜା କରିବା ପାଇଁ ଆସିଥିଲୁ ଗୁପଚୁପ୍ ଷ୍ଟଲ୍ ପାଖକୁ। ଖରା ବହୁତ ଜୋର ହୋଇଥାଏ। ତାପରେ ଆମେ ଦୁଇ ଜଣ ଗୁପଚୁପ୍ ପାଖରେ ଆସି ଦେଖିଲା ବେଳକୁ ଗୁପଚୁପ୍ ବାଲା ହିଁ ନଥିଲା। ତାପରେ ଭାଇଙ୍କୁ ଡାକିଲା ପରେ ହିଁ ଆମ ଦୁଇ ଜଣଙ୍କୁ ଆସିକି ଗୁପଚୁପ୍ ଦେଇଥିଲେ। ଗୁପଚୁପ୍ ଖାଇଲା ପରେ ହିଁ ପାଟି ବହୁତ ଜୋରରେ ରାଗ ହୋଇଯାଉଥିଲା। ତାପରେ ମୁଁ ଗୋଟେ ଥଣ୍ଡା ଆଣିକି ପିଇଥିଲି। ଖରା ହେଉଥିଲା ବୋଲି ସେଥିପାଇଁ ଟିକେ ଆସିକି ଛାଇରେ ଏତେ ସାରା କାମ କରିକି ଟିକେ ରେଷ୍ଟ ନେଉଥିଲି। ତାପରେ ବାହାରି ପଡ଼ିଲୁ ଘରକୁ। ମାର୍କେଟ ଯାଇଥିଲୁ କିନ୍ତୁ ମୋର କିଛି ବି କାମ ହେଇପାରିଲା। ମନ ଦୁଃଖରେ ଘରକୁ ଫେରିଲି।